ହାଏ ସାଙ୍ଗମାନେ, ଆମ ଘରକୁ ଆଜି ଗୋଟେ ନୂଆ ଜିନିଷ ଆସିଛି। ନୂଆ ଜିନିଷ ହେଉଛି କଙ୍କଡ଼ା। ତ କଙ୍କଡ଼ା ବହୁତ ବର୍ଷ ପରେ ଆଜି ମୁଁ ଖାଇବି। ତ ଆମ ଘରକୁ ଯେହେତୁ ଆସିଛି ବହୁତ ବର୍ଷ ପରେ, କାରଣ ହେଉଛି ମୁଁ 5 ବର୍ଷ ହେଲା କଙ୍କଡ଼ା ଖାଇବାକୁ ନାହିଁ। କରୋନା ଟାଇମ୍ରୁ କଙ୍କଡ଼ା ଖିଆ ଛାଡ଼ି ଦେଇଥିଲି। ଯେହେତୁ ମୁଁ ହାଇଦ୍ରାବାଦ ପଳେଇ ଆସିଥିଲି, ତ କଙ୍କଡ଼ା ଖାଇବା ମୁଁ ଛାଡ଼ି ଦେଇଥିଲି। ତ ବାହାଘର ପରେ ଶାଶୁଘର ଘରେ ବି ଖାଆନ୍ତିନି କଙ୍କଡ଼ା ଆଉ ଶୁଖୁଆ। ତ ଆଜି ସ୍ୱାମୀ ଆଣିଥିଲେ କଙ୍କଡ଼ାକୁ, ମୁଁ ସେଥିପାଇଁ ବଢ଼ିଆ ଭାବରେ ରାନ୍ଧିବି ବୋଲି ତ କଙ୍କଡ଼ାକୁ ଆଗେ ମୁଁ ଭାଜିଦେଲି। ତା ପାଇଁ ଆଳୁ, ଟମାଟୋ, ପିଆଜ, ଧନିଆ ପତ୍ର ନେଇଥିଲି। ତ ସେପଟେ ମୁଁ କଙ୍କଡ଼ାକୁ ପୁଦିନା ପତ୍ର ଆଉ ଦହି ଦେଇକି ମ୍ୟାରିନେଟ୍ କରିକି ରଖିଥିଲି ବଢ଼ିଆ ଭାବରେ। ତ ତାକୁ ଅଧଘଣ୍ଟା ଆଗରୁ ମ୍ୟାରିନେଟ୍ କରିଥିଲି। ତ ଏଠି ମସଲା ବି ମୋର କଷି ଆସିଲାଣି। ତ ମସଲାରେ ଟିକେ ପାଣି ଦେଇ ଦେଇକି କଙ୍କଡ଼ାକୁ ଛାଡ଼ିଦେଲି। ତାକୁ ଆଉ 5 ମିନିଟ୍ ଟିକେ ରେଷ୍ଟ ଦେଇଦେଲି। ତ ସିଏ ବଢ଼ିଆ ଭାବରେ ମସଲା ସାଙ୍ଗରେ ମିଶିଗଲାଣି କଙ୍କଡ଼ାକୁ। ତ ମୁଁ ଏଥିରେ ଟିକେ ପାଣି ଦେଇଦେବି, ଯେହେତୁ ଆମର 5 ଜଣ ଅଛନ୍ତି, କଷା କଷା ଖାଇଲେ ବି ହେବନି। ତ ଆମେ ଚାରି ଜଣଙ୍କ ପାଇଁ ବନେଇଥିଲି, କିନ୍ତୁ ଆଉ ଜଣେ ଆସିଗଲେ ଯେହେତୁ, ତାଙ୍କ ପାଇଁ ବି ବନେଇବାକୁ ପଡ଼ିଲା। ତ 5 ଜଣ ଖାଇବୁ, ତ ଯେହେତୁ ଝୋଳ ମୁଁ ବନେଇ ଦେଇଛି ଟିକେ ଏଠି। ତ ତା ଆଗରୁ ମୁଁ ଟିକେ ସ୍ୱାମୀକି ବାଢ଼ି ଦିଏ। ଦେଖିଲା ବେଳକୁ ସ୍ୱାମୀକି ଏପଟେ ଦେଉଛି, କିନ୍ତୁ ମୋର ଲାଳ ଗଳିଲାଣି। ତ ଯେହେତୁ ବହୁତ ବର୍ଷ ହେଲା କଙ୍କଡ଼ା ଖାଇନି, ତ ସ୍ୱାମୀକି ମୁଁ ଏଠି ପଚାରୁଛି କେମିତି ଲାଗୁଛି, କିନ୍ତୁ ତାଙ୍କର ଆନ୍ସର୍ ହିଁ କିଛି ନାହିଁ। ତ ତାଙ୍କୁ ବାରମ୍ବାର ପଚାରିବାରୁ ମୋତେ କହିଲେ, "ହୁଁ, ଚଳିବ, କଙ୍କଡ଼ା ବଢ଼ିଆ ଲାଗୁଛି।" ରହିଲି, ଜୟ।